ରାଷ୍ଟ୍ରୀୟ ଏକତା ଦିବସ ଅକ୍ଟୋବର 31 ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ରାଷ୍ଟ୍ରୀୟ ଏକତା ଦିବସ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନର ସ୍ମୃତିରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ସ୍ୱାଧୀନ ଭାରତ ସହିତ ପ୍ରାୟ 565 ରାଜଖଣ୍ଡ ଅଞ୍ଚଳକୁ ମିଶାଇବାରେ ପଟେଲଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଭାରତର ଏକାକୀକରଣରେ ପଟେଲ ନୂଆ ଇତିହାସ ସୃଷ୍ଟି କରିଥିଲେ। ସେ 1875 ଅକ୍ଟୋବର 31ରେ ଗୁଜରାଟର ନଦିଆଠାରେ ଜନ୍ମଗ୍ରହଣ କରିଥିଲେ। ଅଖଣ୍ଡ ଭାରତ ଗଠନରେ ତାଙ୍କର କାର୍ଯ୍ୟକୁ ମନେ ରଖିବା ଲାଗି ଦେଶରେ ଅକ୍ଟୋବର 31ରେ ଜାତୀୟ ଏକତା ଦିବସ ପାଳନ କରାଯାଉଛି। ଜାତୀୟ ଏକତା ଦିବସ ଏକତା, ଅଖଣ୍ଡତା ଓ ନିରାପତ୍ତା ପ୍ରତି ବିପଦ ପ୍ରତିହତ କରିବା ପାଇଁ ଆମ ଦେଶରେ ଅନ୍ତର୍ନିହିତ ଶକ୍ତି ଓ ସ୍ଥିରତାକୁ ପୁନଃସ୍ଥାପନା କରିବାର ସୁଯୋଗ ପ୍ରଦାନ କରିଆସୁଛି। ଲୋକଙ୍କ ମଧ୍ୟରେ ଭାଇଚାରାକୁ ସୁଦୃଢ଼ କରୁଛି। ଏହି ଦିବସର ଲକ୍ଷ୍ୟ ହେଉଛି ଦେଶର ଏକୀକରଣରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସୁନିଶ୍ଚିତ କରିବା ଓ ଭାରତ ସରକାରଙ୍କ ପକ୍ଷରୁ ଆଇରନ୍ ମ୍ୟାନ୍ ଅଫ୍ ଦ ଇଣ୍ଡିଆ ସ୍ମୃତିରେ ଗୁଜରାଟର ନର୍ମଦା ନଦୀ ନିକଟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଏହା ଷ୍ଟାଚ୍ୟୁ ଅଫ୍ ଦ ୟୁନିଟି ଭାବେ ଭାରତରେ ପରିଚୟ ହାସଲ କରିଛି।